ଚାଷୀ ଦେଶର ଅନ୍ନଦାତା ତା ସହିତ ହେଉଛି ଧୋକା ମିଳୁଛି ମାଳମାଳ ପ୍ରତିଶ୍ରୁତି କିନ୍ତୁ ସବୁ ପ୍ରତାରଣା ଭଳି ରହିଯାଉଛି ଚିନ୍ତାରେ ଚାଷୀ ସଂଗଠନ ଖାଦ୍ୟ ଯୋଗାଣ ଅଧିକାରୀ ଓ ଆରଏମସି ସେକ୍ରେଟାରୀଙ୍କ ମଧ୍ୟରେ ରହୁନି କି ତାଳମେଳ ଚଳିତ ବର୍ଷ ଚାଷୀ ଅନେକ କଷ୍ଟ କରି ଚାଷ କଲା ପରେ ସୁନାର ଫସଲ କାଟିବା ନେଇ ଅନେକ ସ୍ୱପ୍ନ ଦେଖିଥିଲା କିନ୍ତୁ ଅଦିନିଆ ବର୍ଷା ସେହି ସୁନାର ଫସଲ ନଷ୍ଟ କରି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ବର୍ତ୍ତମାନର ମନ୍ ସରକାର ଚାଷୀଙ୍କ ମନୋବଳକୁ ସୁଦୃଢ଼ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଚାଷୀଙ୍କ ପାଖରେ ପହଞ୍ଚିଥିଲେ ଏବଂ ଚାଷୀଙ୍କ ପାଇଁ ସବୁ ପ୍ରକାର ସୁବିଧାର ବ୍ୟବସ୍ଥା କରାଯିବା ନେଇ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ କିନ୍ତୁ ଗଜପତି ଜିଲ୍ଲାର ଖାଦ୍ୟ ଯୋଗାଣ ବିଭାଗର ଅଧିକାରୀ ଓ ନିୟନ୍ତ୍ରିତ ବଜାର କମିଟିର ସମ୍ପାଦକଙ୍କ ମଧ୍ୟରେ ରହୁନି କୌଣସି ତାଳମେଳ ଉଭୟଙ୍କ ମଧ୍ୟରେ କାଦୁଅ ଫିଙ୍ଗା ଫୋପଡ଼ା ହେବା ଭଳି ଅନୁମାନ କରାଯାଉଛି ଯାହା ଫଳରେ ଗଜପତି ଜିଲ୍ଲାର ନିରୀହ ଚାଷୀ ହେଉଛନ୍ତି ହନ୍ତସନ୍ତ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଧାନ ମଣ୍ଡି ଖୋଲାଯିବା ସମୟରେ ଅନେକ ପ୍ରତିଶ୍ରୁତି ଚାଷୀଙ୍କୁ ଦିଆଯାଇଥିଲା ଚାଷୀର ଅଖା ସୁତୁଲି ଠାରୁ ଆରମ୍ଭ କରି ଧାନ ରଖିବାର ବ୍ୟବସ୍ଥା ପିଇବା ପାଣିର ବ୍ୟବସ୍ଥା ଏବଂ ସିସି କ୍ୟାମେରା ମଧ୍ୟ ବ୍ୟବସ୍ଥା କରାଯିବା ନେଇ କୁହାଯାଇଥିଲା କିନ୍ତୁ ଧାନ ମଣ୍ଡିରେ ସେ ସବୁରେ ବ୍ୟାଘାତ ଦେଖାଯିବାରୁ ଆଜି ପାରଳାଖେମୁଣ୍ଡି ନିୟନ୍ତ୍ରଣ ବଜାର କମିଟି ନିକଟରେ ଶତାଧିକ ଚାଷୀ ଠୁଳ ହୋଇ ହୋ ହାଲ୍ଲା କରିଥିଲେ ପରେ ଖବର ପାଇ ସ୍ଥାନୀୟ ପାରଳା ଯୁବ ବିଧାୟକ ଶ୍ରୀ ରୂପେଶ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଚ ବିଭାଗୀୟ ଅଧିକାରୀଙ୍କ ସହିତ ବହୁ ସମୟ ଆଲୋଚନା କରିବା ସହିତ ଚାଷୀଙ୍କୁ ସେମାନଙ୍କ ସମସ୍ତ ଆବଶ୍ୟକ ସମସ୍ୟା ଗୁଡ଼ିକ ଅତି ଶୀଘ୍ର ଦୂର କରିବା ପାଇଁ ପ୍ରୟାସ କରାଯିବା ନେଇ ଗଣମାଧ୍ୟମକୁ ସୂଚନା ଦେଲେ ଗଜପତି ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଚ ସେପଟେ ଚାଷୀ ଏବେ ବି ସନ୍ଦେହ ଘେରରେ ସତରେ କ'ଣ ଚାଷୀର ସମସ୍ୟା ଦୂର କରାଯିବ ନା ସବୁବେଳେ ଭଳି ପ୍ରତିଶ୍ରୁତି ଗୁଡ଼ିକ ପ୍ରତାରଣା ହୋଇଯିବ ବ୍ୟୁରୋ ରିପୋର୍ଟ ଜିବି ଟିଭି ଲାଇଭ୍।